ଦେଖନ୍ତୁ ଡହଡ଼ ଖରାରେ ଯେହେତୁ ପାଣି ମୁନ୍ଦା ପାଇଁ ଏ ପଡ଼ିଶାବାସୀ ସିଧାସଳଖ ଭାବେ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକି ଡାକିକିରି ପୋଖରୀ ଖୋଳୁଥିଲେ ଏବଂ ସେ ପୋଖରୀରେ ପାଣି ଟିକେ ପାଇବା ପାଇଁ, କିନ୍ତୁ ଏଠି ବଡ଼ ବିଡ଼ମ୍ବନାର ବିଷୟ, ଯେହେତୁ ସେ ARSS କମ୍ପାନୀ ଏଠି ମାଟି ଉତ୍ତୋଳନ କରୁଛି ବିନା ପରମିଶନରେ, ତହସିଲଦାରଙ୍କ ବିନା ପରମିଶନରେ ସିଧାସଳଖ ଭାବେ ମାଟି ଉଠାଉଥିଲା ରେଲବାଇ ସାଇଟିଙ୍ଗି, ତ ସିଧାସଳଖ ଆସି ଆଜି ମୁଁ ତହସିଲଦାରଠୁ ଆରମ୍ଭ କରି ସମସ୍ତେ ଆଜି ଗାଡ଼ିକି ସିଜ୍ କରୁଛନ୍ତି ଏବଂ ତିନି ତିନିଟା ମେସିନ୍ ସିଜ୍ କରୁଛନ୍ତି। ତ ସବୁଠୁ ବଡ଼ ଜିନିଷ ଆମେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ରଖିବା ଯେ କ'ଣ ପାଇଁ ଏଠି ତାଙ୍କର ଥିଲା ଏବଂ କ'ଣ ପାଇଁ ସେ କହିଥିଲେ ଖୋଳିବା ପାଇଁ, ଆମେ ପ୍ରତିକ୍ରିୟା ରଖିବା କ'ଣ ଥିଲା ଅସୁବିଧା, କ'ଣ ଥିଲା ଆପଣ କ'ଣ ପାଇଁ ଖୋଳୁଥିଲେ ମାଟି? ଏଇଟା ଆଜ୍ଞା ଆମେ ପାଣି ପାଉନୁ, ଗାଈ ଗୋରୁ ହଇରାଣ ହେଉଛି, ଆମେ ଗାଁ ଦେବା ପାଇଁ ହଇରାଣ ହେଉଛୁ, ଆମକୁ ଏସବୁ ତ ଜଣା ନଥିଲା। ସେ ପଚାରିଲେ ଯେ ଆମେ କହିଲା ମାଟି ନେଇଯାଉ ଖୋଳିକା, ଆମର ବନ୍ଧ ଟିକେ ଖୋଳା ହେଇଯାଉ। ଦେଖନ୍ତୁ ସରକାର କିଛି ନିୟମ ଅଛି ଯେ କି ନିୟମ ସେ ଉଲ୍ଲଂଘନ କରିଛନ୍ତି, ଆଉ ସେ ନିୟମକୁ ପରିବେଷଣ ଆଣିନାହାନ୍ତି। ଆପଣ ଯେଉଁ କହିଲେ ପାଣି ପାଇଁ ଖୋଳିବା ପାଇଁ, ସେ ତ ଯେ ସାର୍ ଶୁଣନ୍ତୁ, ପରମିଶନ ଆମକୁ ମାଇକିନମାନଙ୍କୁ କିଛି ଜାଣନି କି? ଯଦି ଆମକୁ ଜଣାଇଥାନ୍ତୁ ଆମେ ଜଣାଇଥାନ୍ତୁ। ସେ କହିଲେ ମୁଁ ମାଟି ନେବି, ଆମେ କହିଲେ ମାଟି ନେଇ ଆମର ବନ୍ଧ ଖୋଳିବେ, ଆଉ ନୂଆ ବନ୍ଧ ତ ନାହିଁ କି ନାହିଁ, ଆମେ ନୂଆ ବନ୍ଧ ଖୋଳାଉଛୁ। ଆଉ ଯଦି ବି ଆମର କିଛି ଭୁଲ ହେଲା ତାହେଲେ ଆମେ ତ ଆମର ଭୁଲ ମାନିଲୁ। ଦେଖନ୍ତୁ ସେଇ ARS କମ୍ପାନୀର ଯେଉଁ ହାଇବା ଗାଡ଼ି ଲୋଡ଼ ହେଇ ଥୁଆ ହେଇଛି ମାଟି, ସିଧାସଳଖ ଭାବେ ତାକୁ ଆଡ଼ିସିନାଲ ତହସିଲଦାର ଜବତ କରିଛନ୍ତି। ଏ ଜବତ କରିଛନ୍ତି ଏଇଥିପାଇଁ, ବେଆଇନ ପାଇଁ ଜବତ କରିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛନ୍ତି ARS କମ୍ପାନୀର ଯେଉଁ କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା, ଅସୁବିଧା ଅଛନ୍ତି, ଆପଣ ଗାଡ଼ି ସିଜ୍ ହେଇଛି, ଆଉ ସବୁଠୁ ବଡ଼ ଜିନିଷ ବେଆଇନ ଭାବେ ପାଇଁ ମାଟି ଚାଲାଣ କରୁଛନ୍ତି। ଏଇ କଥା କହୁଛନ୍ତି ଦେଖନ୍ତୁ, ଏପଟେ ଗାଁ ଲୋକ ପରମିଶନ ଆଜି କରୁଛନ୍ତି, ସେପଟେ ଆପଣଙ୍କ ଗାଡ଼ି କାମ ବନ୍ଦ ହେଇଯାଇଛି, କହିଦିଆ ଆମେ ବର୍ତ୍ତମାନ ଗାଁ ଲୋକଙ୍କୁ ଆମେ ବର୍ତ୍ତମାନ ପରମିଶନ ଆମେ ବି ଯାଇଥିଲୁ, ଲେଟର କରିଥିଲୁ, ଗାଁ ଲୋକ ବର୍ତ୍ତମାନ ଡିସ୍କସନ୍ ଚାଲିଛି, ଗାଁ ଲୋକ ବର୍ତ୍ତମାନ ସେଥିପାଇଁ ଗାଁ ଲୋକ ବି ଆମକୁ ସପୋର୍ଟ କରି ଗାଁ ଲୋକ ବି ବର୍ତ୍ତମାନ ଛାଡ଼ୁନାହାନ୍ତି ଗାଡ଼ି। ତ ଅଭିଯୋଗ କ'ଣ ପାଇଁ ଆସିଲା? ଅଭିଯୋଗ ଆସିଲା ସେଇଟା ବର୍ତ୍ତମାନ ଦେଖାଯିବ କ'ଣ ପାଇଁ ଅଭିଯୋଗ ଆସୁଛି, ସେଇଟା ବର୍ତ୍ତମାନ ଚାଲିଛି। ଶୁଣୁଥିଲେ ସ୍ପଷ୍ଟ କଥା, ଯେହେତୁ ଅଭିଯୋଗ ହୋଇଥିଲା, ଯେହେତୁ ପ୍ରଶାସନ ତରଫରୁ ପ୍ରଶାସନିକ କର୍ମଚାରୀ ଆସିଛନ୍ତି ଏବଂ ଗାଡ଼ି ଗୁଡ଼ା ଆମର ସିଜ୍ କରୁଛନ୍ତି, ତା ଆଗକୁ ଆଲୋଚନା ଚାଲିଛି, ଆଲୋଚନା ମାତ୍ରାରେ ଯଦି ଯାହା ସମାଧାନ ହୋଇପାରିଲା ତା ସୁନ୍ଦର ହେବ, ତେଣୁ ସେଥିପାଇଁ ଆମେ ଏଠି ଉପସ୍ଥିତ ଅଛୁ। କାଲଚେରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।